ମାନସିକ ନିର୍ଯାତନା ଦେଲେ ବାର ଦିନ ଦିନ ଟିକେ ଶ୍ରାଦ୍ଧ ବି କରିବା ପାଇଁ ଦେଲେନି ଉଠେଇକି ନେଇଗଲେ ଆଉ ରାତି ବାରଟାରେ ଛାଡ଼ିଲେ ତାହେଲେ ସେତେବେଳକୁ କ'ଣ ସିମେଣ୍ଟର ଷ୍ଟେନ୍ ସେଠି ମିଳିନଥିଲା ସେ ଜାଣିପାରିନଥିଲେ ନା ଜାଣିଶୁଣି ଇଏ ଏକ ବଡ଼ ଷଡ଼ଯନ୍ତ୍ର ଯାହାର ପର୍ଦ୍ଦାଫାସ ହେବା ଦରକାର ରାଜ୍ୟବାସୀ ଚାହୁଁଛନ୍ତି ସୁତ ଚାନ୍ଦ ଆପଣଙ୍କ ଶେଷ ରିଆକ୍ସନ୍ ନେବା ପାଇଁ ଚାହିଁବି ଯାହା ପୂର୍ବତନ ପୁଲିସ ଡିଜି କହୁଥିଲେ ଯାହାକୁ ନରସିଂହବାବୁ ପରେ ବି ଏକଥାରେ ସହମତ ହୋଇଛନ୍ତି ଯେ ପୁଲିସ ପାୱାର ନାହିଁ ଅରୁଣ ବୋଥ୍ରାଙ୍କର ସିଏ ଓଏସ୍ଆର୍ଟିସିର ଏମ୍ଡି ଜଣେ ଓଏସ୍ଆର୍ଟିସିର ଏମ୍ଡି ଯିଏ ବର୍ତ୍ତମାନ ପୁଲିସ ବିଭାଗରେ ନାହାନ୍ତି ସିଏ ଯେଉଁ ତଦନ୍ତ କରିକି ରିପୋର୍ଟ ଦେବେ ଏଇଟା ଗ୍ରହଣୀୟ ହେବ କି ସୁକ୍ତ ଚାନ୍ଦ କୋର୍ଟରେ ଅଛି ବିଚାର ପାଇଁ ଏବଂ ଲାଷ୍ଟ ଡେଟ୍ ମୁଁ ଯାହା ଜାଣିଛି ଏବଂ କାଲି ଗତକାଲି ସେ ବିଷୟ ମଧ୍ୟ ଉତ୍ଥାପନ କରାଯାଇଥିଲା ଏବଂ ସେ ବିଷୟରେ ଗୋଟେ ସ୍ପେସିଫିକ୍ କାଉଣ୍ଟର ଦେବା ପାଇଁ ମଧ୍ୟ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ମୁଁ ଯାହା ମୋ ପାଖରେ ଖବର ଅଛି ସେଥିରେ ମାନ୍ୟବର କୋର୍ଟ ଡିସାଇଡ୍ କରିବ କିନ୍ତୁ ଗୋଟେ ଆଇନଜୀବୀ ହିସାବରେ ମୁଁ ଯାହା ଦେଖିଛି ସିଆର୍ପିସିରେ ସ୍ପେସିଫିକ୍ ପ୍ରୋଭିଜନ ମଧ୍ୟ ଅଛି ଯେ ଯେଉଁ ଲୋକ ପୋଲିସ ବାଲା ଥିବେ ବା ପୋଲିସର ଡାଇରେକ୍ଟ କଣ୍ଟ୍ରୋଲ ବା ପୋଲିସର ଅଧିକାରୀ ହେଇଥିବେ ବା ପୋଲିସର ବିଭାଗରେ ଥିବେ ସେ ହିଁ କେବଳ ଇନ୍ଭେଷ୍ଟିଗେସନ କରିପାରିବେ ତାଙ୍କ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ମାନ୍ୟବର ହାଇକୋର୍ଟ କରିପାରିବ ଯେହେତୁ ବର୍ତ୍ତମାନ ସିଏ ଆଉ ନାହାନ୍ତି ବର୍ତ୍ତମାନ ଟ୍ରାନ୍ସପୋର୍ଟ କୁ ପଳେଇ ଯାଇଛନ୍ତି ଓସିଟିକୁ ପଳେଇ ଯାଇଛନ୍ତି ତାଙ୍କ ପାଖରେ ପୋଲିସର ଯଦିଓ ସେ ଜଣେ ପୋଲିସ ଅଫିସର କିନ୍ତୁ ସେଇ ପର୍ଟିକୁଲାର ସମୟରେ ଯେତେବେଳେ ତାଙ୍କୁ ଏସ୍ଆଇଟି ଗଠନ କରିବା ଦିଆଯାଇଥିଲା ଏବଂ ଯେତେବେଳେ ତାଙ୍କୁ କୁହାଯାଇଥିଲା ଏସ୍ଆଇଟିର ଟିମ୍ ଲିଡ୍ କରିବା ପାଇଁ ସେଇ ସମୟରେ ସେ ଯେହେତୁ ଓସିଟିସିରେ ଥିଲେ ପୋଲିସ ବିଭାଗର ଜଣେ ଅଧିକାରୀ ହିସାବରେ ନଥିଲେ ବା ପୋଲିସ ଡିପାର୍ଟମେଣ୍ଟ ନଥିଲେ ତାଙ୍କର ଆପଏଣ୍ଟମେଣ୍ଟଟା ନିଶ୍ଚିତ ଗୋଟେ ବେଆଇନ ଏବଂ ସେ ଅନୁସାରେ ମାନ୍ୟବରକୁ ହାଇକୋର୍ଟ ଡିସାଇଡ୍ କରିବେ ତେଣୁ ମୋତେ ଅଧିକା କହିବା ଠିକ୍ ହେବନି କିନ୍ତୁ ଗୋଟେ ନିୟମ ଅନୁସାରେ ଯେଉଁ ପ୍ରୋଭିଜନ ଅନୁସାରେ ସେ ନିଶ୍ଚିତ ବେଆଇନ ବୋଲି କୁହାଯାଇପାରିବ।